ପିଲାମାନେ, ସମସ୍ତଙ୍କୁ ସୁପ୍ରଭାତ। ତମେ ମାନେ ହଉଛ କୋଉ କ୍ଲାସ୍ ପିଲାମାନେ? ଦ୍ୱିତୀୟ ଶ୍ରେଣୀର ପିଲାମାନେ। ପିଲାମାନେ, ସେଦିନ ତମର ବିଜ୍ଞାନ କ୍ଲାସ୍ରେ ଯୋଉ ପଢ଼ା ଯାଇଥିଲା ଯେ ଆମେ ମଞ୍ଜିରୁ କେମିତି ଗଛ ହଉଛି, ସେଦିନ ତମେ କିଛି କିଛି ପିଲା ମଞ୍ଜି ସବୁ କଲେକ୍ସନ୍ କରିଥିଲ, ସଂଗ୍ରହ କରିଥିଲ। ତାକୁ ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସ୍ ଭିତରେ ମଞ୍ଜି ଗୁଡ଼ିକୁ ତମେ କ'ଣ କରିଥିଲ? ପକାଇଥିଲ। ସେ ଯେଉଁ ମଞ୍ଜି ପକା ଯାଇଥିଲା, ଗଛ ହେଇଥିଲା। ସେଦିନ ତମର କୃଷ୍ଣାପା ସେ ମଞ୍ଜି ଗଛଟିକୁ ଆଣି ତମକୁ ଦେଖେଇଥିଲେ ନା ନାଇଁ? ତାପରେ ତମେ ମାନେ ସରିଲା ପରେ କ୍ଲାସ୍କୁ ସେ ମଞ୍ଜି ଥୋଇ, ଗଛଟା ଥୋଇ ଦେଇ ପଳେଇଲ। ଗଛର ପତ୍ର କେମିତି ହେଉଛି, ବୀଜ ପତ୍ର କେମିତି ହେଇଛି, ଦୁଇଟି ପତ୍ର ବାହାରିଥିଲା, ଏପଟେ ତିନୋଟି ପତ୍ର ମାତ୍ର ବାହାରିଥିଲା। ତାପରେ ତମେ ଥୋଇ ଦେଇ ଗଲା ପରେ ମୁଁ ତମ ସେ ଗଛକୁ ଆଣି ଏଇ ଜାଗାରେ ଦେଖ, ଏଇ ମୂଳରେ ଲଗା ହେଇଛି। ଏଠି ଆମର ଗୋଟେ ଶାଗ ତିଆରି ଥିଲା, ତାରି ମଝିରେ ଲଗେଇଥିଲି। ଦେଖ, ସେଇ ନଟାଟା ବଡ଼ ହେଇକିରି ଏଠି ଦେଖ କେମିତି କଖାରୁ ଗଛ, ସବୁ କଖାରୁ ମଞ୍ଜିଟା ଆଣିଥିଲେ, ହେଇଛି। ଦେଖିପାରୁଛ ନା ନାଇଁ? ତମର ଯୋଉ ଗଛଟା ଏଇଠି ଦେଖ ହେଇକିରି ବର୍ତ୍ତମାନ ଦେଖ ଆସିକିରି କଖାରୁ। ଏଇଟା କ'ଣ ହେଇଛି? ତାହେଲେ ତ ମଞ୍ଜି କେତେଟା ଦେଇଥିଲ? ଏଡ଼ିକିଟା ମଞ୍ଜି, ଆଜି କେତେ ଗୋଟେ ଫଳ ହେଇଛି? ବଡ଼ ଫଳ ହେଇଛି। ତାହେଲେ ତମେ ଖୁସି ଅଛ ନା ନାଇଁ? ତେଣୁ ତମେ ବି ଚାହିଁଲେ ଏଇ ମଞ୍ଜି ଲଗେଇକିରି ତମ ବାଡ଼ି ବଗିଚାରେ ଗୋଟିଏ ଲେଖା ଗଛ କରିପାରିବ। ହେଲା, ସମସ୍ତେ ବୃକ୍ଷରୋପଣ କରିବାର ଆବଶ୍ୟକତା ରହିଛି। ତେଣୁ ଏଇ ଯୋଉ ଗଛଟି ରହିଛି, ଏଇଟା କି ଗଛ? ଲଟା ଗଛ, କଖାରୁ ଗଛ। ଏଇଟା ଆମେ କମ କେମିତି କହୁଛେ? ଲଟା ଜାତୀୟ ଗଛ। କଖାରୁ କେମିତି ଜାତୀୟ ଗଛ? ଲଟା ଜାତୀୟ ଗଛ। ଦେଖିପାରିଲ ନାହିଁ? ଆମେ ସାଧାରଣତଃ ଖାଦ୍ୟ ଭାବେ, ଆମେ କଖାରୁକୁ ଖାଦ୍ୟ ଭାବେ ତାର ପଟା ମାନେ ଯେଉଁ ପତ୍ରକୁ ବ୍ୟବହାର କରିପାରୁଛେ ଏବଂ ତାର ଡେମ୍ଫକୁ ମଧ୍ୟ, କାଣ୍ଡକୁ ମଧ୍ୟ ବ୍ୟବହାର କରି ଖାଉଛେ। କଖାରୁର ଫୁଲ ମଧ୍ୟ। ହଁ, ଆଉ କ'ଣ ଖା ବ୍ୟବହାର କରୁ? ଫୁଲ ମଧ୍ୟ ଖାଉ, ତାପରେ ତାର ଫଳକୁ ମଧ୍ୟ ଖାଉ। ଯାହା ହଉ, ତମର ବିଜ୍ଞାନ କ୍ଲାସରେ ଯେଉଁ ପଢ଼ା ହେଇଥିଲା, ମଞ୍ଜିରୁ କେମିତି ଗଛ ହୁଏ, ଗଛରୁ କେମିତି ଫୁଲ ହୁଏ, ଫୁଲରୁ କେମିତି ଫଳ ହୁଏ, ତାହା ତୁମେମାନେ ଆଜି ଦେଖିଲ। ପିଲାମାନେ, ଏଇ କଥା ତମେ ଜାଣିପାରିଲ ତ? ତେଣୁ ସମସ୍ତଙ୍କୁ ବହୁତ ଧନ୍ୟବାଦ। ହଁ, ସେଠି କଖାରୁ ଫୁଲ ଅଛି, ଦେଖେଇ ଦିଅ। ହାତ ମାରି ଦେଖା କଖାରୁ। ହାତ ହାତ ଦେଖ, ଫୁଲ ଟେକ ଜଣେ। ହଁ, ଭେରି ଗୁଡ୍। କଖାରୁ ଫୁଲ ମଧ୍ୟ ତମେ ସମସ୍ତେ ଦେଖିଲ। ହେଲା, ବର୍ତ୍ତମାନ ସମସ୍ତେ ତାଳି ମାରି ଖୁସି ଅଛ ତ? ଯୋଉ ପିଲାଟି ଆମର ଦେଇଥିଲା କଖାରୁ ମଞ୍ଜି ଇଏ କରି, ତୋ ନାଁ କ'ଣ କହ? ପ୍ରିୟମ୍ବଦା।